चाकिरीरो स्वेच्छाकृत अवसर नेथबा आईएएस अपराजिता सडंगी को ने चर्चा जोरदार अपराजिता काले राज्य राजनीति रे जोग देबे सेहिपई से चाकिरी छाडी छंती बोली कुहा जाउची तेनो एने कोनोसी कथा स्पष्ट करी नाहंती अपराजिता तेबे से सबुबेले चैलेंज रो सम्मुखीन हेबाकू भलो पांती बोली ट्विटर रे जणे फॉलोअर को उत्तर देबा परे चर्चा जोरदार हेछि जहा कुने रोचक मोड़ नेछि तीन राजनीतिक दलर बयानबाजी राजनीति में प्रवेश करिबे कि आईएएस अपराजिता सडंगी चाकरी काल में प्रशासनिक दक्षता देखाइथिबा अपराजिता ओडिशा राजनीति में चलाइबे कि गोटी जदि राजनीति में जोग देबेनि तेबे कोन रहिबो अपराजितांक परवर्ती पदक्षेप स्वेच्छाकृत अवसर नेइथिबा आईएएस अपराजिता सडंगी को नै एबे पावर करिडोर रे एभली चर्चा राजनीति में प्रवेश चर्चा प्रसंगे जणे फॉलोअर को जिज्ञासा दूर करने को जाई अपराजिता जे ट्वीट करिछंती ताहा आहुरी चर्चार खोराक जगाइछि ट्विट्रे अपराजिता कहिछन्ते केवल बंचिबा तांको जीवनर लक्ष्य नुहे बरम उन्नतिमूलक कार्यरे नियोजित हेबाकु से चाहन्ती सबुबेले से चैलेंजर सम्मुखीन हेबाकु भलो पांती अपराजितांको एभळी आभिमुख्य परोक्षरे तांको राजनीति प्रवेश आडकु इशारा करुछि बोली कुहा जाउछि जहाकु नै आरंभ होइ जाइछि राजनैतिक बयानबाजी बीजेपी कहिछि अपराजिता जदि आसिबे तांको दल स्वागत करिवो बिजेडीर कहिबा कथा ए पर्यंत अपराजिता किछि स्पष्ट करि नाहन्ती तेणु एबेठारु ତାଙ୍କୁ ନେଇ କୌଣସି ଆକଳନ ଠିକ୍ ନୁହେଁ କଂଗ୍ରେସର ଜବାବ ହେଲା ଆଇଏଏସ୍ ଓ ଆଇପିଏସ୍କୁ ଦଳକୁ ଟାଣିବାରେ ପ୍ରତିଯୋଗିତା କରୁଛନ୍ତି ଉଭୟ ବିଜେଡି ଓ ବିଜେପି ସେ ଭାରତୀୟ ଜନତା ପାର୍ଟିରେ ଆବେଦନ କରିବେ ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ବିଚାର କରିବ ଏବଂ ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀ ଭଳିଆ ଜଣେ ମହିଳା ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଯିଏ ପ୍ରୋ ପିପିଲ୍ ଲୋକଙ୍କ ପାଇଁ କାମ କରିଛନ୍ତି ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଆମେ ତାଙ୍କୁ ଗ୍ରହଣ କରିବେ ସ୍ୱାଗତ କରିବୁ ଆଗ ମିଶନ୍ତୁ ନୈନ ଦେଖୁଳୁ ନଙ୍ଗଳବାମ ଅଭ୍ୟାସ ବହୁ ଲୋକ ବିଭିନ୍ନ ଦଳରେ ମିଶୁଛନ୍ତି ବହୁ ପ୍ରଶାସକ ମଧ୍ୟ ଅବ୍ୟାହତି ନେଇ ମିଶୁଛନ୍ତି ତେଣୁ ସେ ଆଗ ମିଶନ୍ତୁ ତାଙ୍କ ଇଣ୍ଟେନସନ୍ ସେ ତ କ୍ଲିୟର କରିନାହାନ୍ତି ଯେ ମିଶନ୍ତୁ କିଏ କୋ ଆଇଏଏସ୍ ଅଫିସର ନେବ କିଏ କୋ ଆଇପିଏସ୍ ଅଫିସରକୁ ନେବ ଇଏ ଗୋଟେ କମ୍ପିଟିସନ୍ ଚାଲିଛି କଂଗ୍ରେସ କମ୍ପିଟିସନ୍ରେ ନାହିଁ କିନ୍ତୁ ବିଜୁ ଜନତା ଦଳ ବିଜେପି ଦଳ ଏ ବ୍ୟୁରୋକ୍ରାଟ୍ମାନଙ୍କୁ ନେଇକରି ଯେଉଁ ଶାସନ କାଦିରେ ବ୍ୟୁରୋକ୍ରାଟ୍ର ଶାସନ ତାଙ୍କର ଚଲାଇଛନ୍ତି ଏ ପ୍ରସଙ୍ଗରେ ପୂର୍ବତନ ପ୍ରଶାସକ କହିଛନ୍ତି ଚାକିରିରେ ଯେଉଁଭଳି ଦକ୍ଷତା ଦେଖାଇଛନ୍ତି ଅପରାଜିତା ରାଜନୀତିରେ ତାହା କରିବା ସମ୍ଭବ ନୁହେଁ ଏମିତି ନାଁ ନେଇକି ଆସିବେ କିନ୍ତୁ ଇଏ କିଛି କାମ କରିପାରିବେନି କାରଣ ତ ଯେଉଁ ଆମର ଯେଉଁ ସଂସ୍କୃତି ଦଳ ସଂସ୍କୃତି ସୁପ୍ରିମୋ ଯାହା କହିବେ ସେୟା କରିବ ସୁପ୍ରିମୋ ବିରୁଦ୍ଧରେ କିଛି କହିପାରିବ ନିଜର ବିବେକ ନ ହରାଇବାକୁ ପଡ଼ିବ ବିବେକ ବିକିବାକୁ ପଡ଼ିବ ଖୋର୍ଦ୍ଧା ଜିଲ୍ଲାପାଳ ବିଏମ୍ସି କମିଶନର ସ୍କୁଲ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ସଚିବ ଭଳି ଗୁରୁଦାୟିତ୍ୱ ନେଇ ଦକ୍ଷତାର ପ୍ରମାଣ ଦେଖାଇଛନ୍ତି ଅପରାଜିତା ନିଜ କାର୍ଯ୍ୟଶୈଳୀକୁ ନେଇ ବି ଚର୍ଚ୍ଚିତ ହୋଇଛନ୍ତି ଚାକିରି ଛାଡ଼ିବା ପରେ ବି ତାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ବିଭୂତିଭୂଷଣ ରଣା ଏବଂ ଥବିର ସାମଲ ନ୍ୟୁଜ୍ 18 ଓଡ଼ିଆ